ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସେଥିପାଇଁ କନ୍ଧମାଳ ଜିଲ୍ଲାରେ ସ୍ନାନ ପୂର୍ଣ୍ଣିମା ପାଇଁ ଭକ୍ତିଭାବମୟ ପରିବେଶ ସୃଷ୍ଟି ହୋଇଛି। ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିର ଠାରେ ଚତୁର୍ଦ୍ଧ ମୂର୍ତ୍ତିଙ୍କ ପହଣ୍ଡି ପରେ ସ୍ନାନ ମଣ୍ଡପ ଠାରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ସେବାୟତମାନେ ତିନି ଠାକୁରଙ୍କ ସମେତ ସୁଦର୍ଶନଙ୍କୁ ସୁବାସିତ ଜଳ ଲାଗି କରିଥିଲେ। ପ୍ରଥମେ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶେଷରେ ମା ସୁଭଦ୍ରାଙ୍କୁ ସ୍ନାନ ଲାଗି କରିଥିଲେ ସେବାୟତମାନେ। ଏହି ସମୟରେ ଫୁଲବାଣୀରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଭକ୍ତମାନେ ବର୍ଷାରେ ଭିଜି ଭିଜି ଶ୍ରୀଜୀଉଙ୍କ ସ୍ନାନ ଦର୍ଶନ ଦେଖିଥିଲେ। ହୁଳହୁଳି, ଘଣ୍ଟ, କାହାଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଚତୁର୍ଦ୍ଦିକ। ଶ୍ରୀଅଙ୍ଗରେ ନୂତନ ବସ୍ତ୍ର ପରିଧାନ କରି ସ୍ନାନ ମଣ୍ଡପରେ ହିଁ ହାତୀ ବେଶରେ ବିଜେ ହୋଇଛନ୍ତି ଶ୍ରୀଜୀଉ। ଭକ୍ତ ଓ ଭଗବାନଙ୍କର ମିଳନରେ ହୋଇଥିଲା ବର୍ଷା। ସେହିପରି ବାଲିଗୁଡ଼ା, ଫିରିଙ୍ଗିଆ, ଖଜୁରୀପଡ଼ା, କୋଟାଗଡ଼, ଟିକାବାଲି, ଘୁ ଉଦୟଗିରି, ରାଇକିଆ, ସାରଙ୍ଗଡ଼, କନୂଆଗାଁ, ଗୋଛାପଡ଼ା ପ୍ରଭୃତି ସହରରେ ମଧ୍ୟ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ମହୋତ୍ସବ ମହା ଆନନ୍ଦରେ ପାଳିତ ହୋଇଛି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।